ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ନବବର୍ଷରେ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ବହୁତ ଦିନ ହେବ କିଛି ଭିଡ଼ିଓ ବନେଇନି କି ପୋଷ୍ଟ ମଧ୍ୟ କରିନି, କାରଣ ଆମେ ଏବେ ନୂଆ ଘରକୁ ସିଫ୍ଟ ହେଇଛୁ। ଏତେ କାମ ବ୍ୟସ୍ତରେ ମୁଁ ଭିଡ଼ିଓ ବନେଇବା ମୋତେ ଟାଇମ୍ ହେଉନଥିଲା। ଆପଣ ଜାଣିଥିବେ, ଘର ସିଫ୍ଟ କଲେ କେତେ କାମ ପଡ଼ିଯାଇଥାଏ। ମୁଁ ଏବେ ଚେଷ୍ଟା କରିବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ତ ପଣା ସଂକ୍ରାନ୍ତି ଥିଲା। ରେଡ଼ି ହେଇକି, ଗାଧୁଆ ପାଧୁଆ ସାରିକି ଠାକୁର ଘରକୁ ଆସିଯାଇଥିଲି। ଠାକୁରଙ୍କୁ ଭଲ ଭାବରେ ଫୁଲରେ ସଜେଇ ଏଠି ପୂଜା ଆରମ୍ଭ କରିଦେଇଥିଲି। ନୂଆ ଘରେ ନୂଆ ବର୍ଷରୁ ଆରମ୍ଭ କରିଦେଇଥିଲୁ ଆମେ ପୂଜା। ବହୁତ ଭଲ ଲାଗିଲା। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ସମସ୍ତଙ୍କ ମନରୁ ରାଗ, ରୁଷା, ଅହଙ୍କାର ଛାଡ଼ି ସ୍ନେହ, ପ୍ରେମ, ଭଲ ପାଇବାରେ ସମସ୍ତଙ୍କୁ ବାନ୍ଧି ରଖନ୍ତୁ ମହାପ୍ରଭୁ। ତାଙ୍କରି ପାଖରେ ଏତିକି ପ୍ରାର୍ଥନା। ଆଜି ମଙ୍ଗଳବାର ଥିଲା। ମା ସବୁ ମଙ୍ଗଳବାର ମଙ୍ଗଳା ପୂଜା କରନ୍ତି। ଆଜି ମୁଁ ମଙ୍ଗଳା ପୂଜା କରୁଛି। ମା ମଙ୍ଗଳା ବି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ଆମେ ବିନା ବେଲରେ ଆଜି ପଣା କରିଥିଲୁ, କଦଳୀ, ଗୁଡ଼, ନଡ଼ିଆରେ। ପଣା ସଂକ୍ରାନ୍ତିରେ ବେଲ ବିନା ପଣା ଅଧୁରା, କିନ୍ତୁ ଆମେ ଏଇଭଳିଆ ପଣା କରିକି ଭଗବାନଙ୍କ ପାଖରେ ଲଗାଇଥିଲୁ। ଘରର ସବୁ ପୂଜା ସାରି ଆମେ ବାହାରି ଯାଇଥିଲୁ ମନ୍ଦିର। ନୂଆ ଜାଗା ଜାଣିନୁ। ଯେଉଁ ମନ୍ଦିର ଯାଇଥିଲୁ, ସେ ମନ୍ଦିର ଅଲରେଡ଼ି ତାଲା ପଡ଼ିଯାଇଥିଲା। ଭଗବାନଙ୍କୁ ବାହାରୁ ବାହାରୁ ଦର୍ଶନ କରିକି ଘରକୁ ଫେରି ଆସିଥିଲୁ। ଶାଗୁ କଦଳୀରେ ଗୋଟେ ପଣା ହେଇଥିଲା। ସବୁ ସମସ୍ତେ ଖାଇ ଏନ୍ଜୟ କରିଥିଲୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।